ଜୟ ଜଗନ୍ନାଥ ନମସ୍କାର ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲ୍କୁ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବର କରଞ୍ଜିଆ ବ୍ଲକର ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜଗଦାନ କରଞ୍ଜିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ସୁତାରଙ୍କ ଅନ୍ୟତ୍ର ବଦଳି ଯାଇଥିବା ବେଳେ ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବରେ ପ୍ରଦ୍ୟୁନ୍ନ କୁମାର ନାୟକ କାର୍ଯ୍ୟଭାର ଗ୍ରହଣ କରିଥିବା କାର୍ଯ୍ୟାଳୟ ପକ୍ଷରୁ ସୂଚନା ଅପରାହ୍ନ ପାଞ୍ଚ ଘଟିକା ସମୟରେ ମିଳିଛି ସେ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲା ଗୋରଖପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ କାର୍ଯ୍ୟରତ ଥିଲେ କରଞ୍ଜିଆଠାରେ କାର୍ଯ୍ୟଭାର ନେବା ପରେ କରଞ୍ଜିଆ ପଞ୍ଚାୟତ ସମିତି ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା ଏହି କାର୍ଯ୍ୟକ୍ରମରେ ସହକାରୀ ଯନ୍ତ୍ରୀ ଅମ୍ଜାଦ ଅଲ୍ଲୀଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ ପରବର୍ତ୍ତୀ ଖବର ବାରିପଦା ସହର ଦରଗାଢାହି ଗଲେଇ ନିକଟରେ ବାଇକ୍ ଏବଂ ସ୍କୁଟି ଧକ୍କା ଜଣେ ମୃତ ସୂଚନା ଅନୁଯାୟୀ ବାରିପଦା ସହର ଦରଗଡ଼ାହି ଗଲେଇଠାରେ ସୋମବାର ବର୍ ସମୟରେ ଏକ ବାଇକ୍ ଏବଂ ସ୍କୁଟି ମଧ୍ୟରେ ଧକ୍କା ହୋଇଥିଲା ଏହାଦ୍ୱାରା ସମସ୍ତ ଆହତମାନଙ୍କୁ ବାରିପଦାସ୍ଥିତ ପ୍ୟାରାମେଡ଼ିକାଲକୁ ନେଇ ଭର୍ତ୍ତି କରାଯାଇଥିଲା ଏନେଇ ସକାଳ ଆଠ ଘଟିକା ସମୟରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି ତେବେ ମୃତକ ଜଣକ ହେଲେ ବିଷୟ ଥାନା ଅନ୍ତର୍ଗତ ନଙ୍ଗଳକୋଟା ଏବଂ ପୋଖରିଆ ଅଞ୍ଚଳ ଜବାହରଲାଲ ଟୁଡ଼ୁ ବୋଲି ଜଣାଯାଇଛି ପରବର୍ତ୍ତୀ ଖବର ଚୁଆପାଣି ଗ୍ରାମର ଏକ ବିରାଟକାୟ ଅହିରାଜ ସାପକୁ ଉଦ୍ଧାର କଲା ବନ ବିଭାଗ ଚୁଆପାଣି ଗ୍ରାମରେ ଥିବା ରତନ ସିଂଙ୍କ ଘର ଭିତରେ ଏକ ଅହିରାଜ ପଶିଯାଇଛି ବୋଲି ରେଞ୍ଜର ଶ୍ରୀ ସିଂଙ୍କୁ ଗ୍ରାମବାସୀମାନେ ଖବର ଦେଇଥିଲେ ରେଞ୍ଜର ଶ୍ରୀ ସିଂଙ୍କ ନିର୍ଦ୍ଦୋଷକ୍ରମେ କର୍ମଚାରୀ ଥିବା ଦୁଇଘଟିକା ସମୟରେ ସେହି ସ୍ଥାନରେ ପହଞ୍ଚି ଅହିରାଜକୁ ଧରିବାକୁ ପ୍ରଥମେ ଚେଷ୍ଟା କରି ବିଫଳ ହୋଇଥିଲେ ସାପଟି ରାସ୍ତା ପାର ହୋଇ ଦ୍ରୁତ ଗତିରେ ଘର ଭିତରେ ପଶିଯାଇଥିବା ବେଳକୁ ଏକ ଚିମୁଟା ସାହାଯ୍ୟରେ ଧରି ଅଖା ଭିତରେ ଭର୍ତ୍ତି କରି ସିମିଳ ପାରଦେଶରେ ଥିବା ବିଧୁଭଣ୍ଡାର ଜଙ୍ଗଲରେ ଛାଡ଼ି ଦେଇଥିବା ରେଞ୍ଜର ସିଂ ସୂଚନା ପ୍ରଦାନ କରିଛନ୍ତି ସାପଟି ଲମ୍ବ ପ୍ରାୟ ଏଗାର ଫୁଟ୍ ହେବ ଏବଂ ଓଜନ ପ୍ରାୟ ଦଶ କେଜି ହେବ ବୋଲି ବନ ବିଭାଗ କର୍ମଚାରୀମାନେ ସୂଚନା ପ୍ରଦାନ କରିଛନ୍ତି ପରବର୍ତ୍ତୀ ଖବର ଭାଲୁବସା ଗ୍ରାମପଞ୍ଚାୟତ ନିକଟରେ ବନ୍ଧ ତଳକୁ ଖସିଲା କାର୍ ଦୁଇ ଜଣ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ଭାଲବସା ଗ୍ରାମ ପଞ୍ଚାୟତ ନିକଟ ରାଣୀବନ୍ଦ ନିକଟରେ ଥିବା ଚାରି ଘଟିକା ସମୟରେ ଏକ କାର୍ ବନ୍ଧ ତଳକୁ ଓଲଟି ପଡ଼ିଥିଲା ଫଳରେ କାର୍ରେ ଥିବା ଦୁଇ ଯାତ୍ରୀ ଗୁରୁତର ଆହତ ହୋଇଥିଲେ ସ୍ଥାନୀୟ ଲୋକମାନେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ତେବେ ଗୁରୁତରଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ ପରବର୍ତ୍ତୀ ଖବର କୁଳିପାଳ ଗ୍ରାମରେ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ମୟୂରଭଞ୍ଜ ଜିଲ୍ଲା ରାଜଗଞ୍ଜପୁର ଥାନା ଅଧୀନ କୋଳିପାଳ ଗ୍ରାମରେ ବାନ୍ଧଣା ପର୍ବ ଅନୁଷ୍ଠିତ ହେଉଥିବା ବେଳେ ଉକ୍ତ ଗ୍ରାମର ଦୁଇଜଣ ଯୁବକ ବାଇକ୍ ଯୋଗେ ଘରକୁ ଫେରୁଥିବା ବାଟରେ ସମୟ ରାତି ପ୍ରାୟ ଆଠଟା ବାଜି ପଇଁଚାଳିଶ ମିନିଟ୍ ସମୟରେ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଥିଲେ ତେବେ ସୂଚନା ଅନୁସାରେ ବିରେଶ ମୁର୍ମୁ ଏବଂ ବିରେନ୍ଦ୍ର ମୁର୍ମୁ ନାମକ ଦୁଇ ଜଣ ଯୁବକ ଦୁର୍ଘଟଣାର ଶିକାର ହେବା ପରେ ରାଜଗଞ୍ଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି ତେବେ ବିରେଶ ମୁର୍ମୁ ଆହତ ହୋଇଥିବା ବେଳେ ବିରେନ୍ଦ୍ର ମୁର୍ମୁ ସାମାନ୍ୟ ଆହତ ହୋଇଛନ୍ତି ଉଭୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାଉଛି ପରବର୍ତ୍ତୀ ଖବର ବେତନଟି ଥାନା ଅଧୀନ ନହଣ୍ଡାଶଳ ଉପକଣ୍ଠ ଡୁବରି ସାହିରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁରେ ସୋମବାର ଅପରାହ୍ନ ତିନିଟାରେ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇଲା ବେତନଟି ପୋଲିସ ମୃତା ମହିଳା ଜଣକ ହେଉଛନ୍ତି ଗ୍ରାମର ସ୍ୱର୍ଗତ ଦୈତାରୀ ମହାନ୍ତଙ୍କର ଝିଅ ପଦ୍ମାବତୀ ମହାନ୍ତ ପଦ୍ମାବତୀ ଅସୁସ୍ଥ ଥିବା ସମୟରେ ତାଙ୍କୁ ପ୍ରଥମେ ବେତନଟି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ବେତନଟି ଡାକ୍ତରଖାନାକୁ ସୁସ୍ଥ ହୋଇ ଫେରିବା ପରେ ପଦ୍ମାବତୀ ପୁନର୍ବାର ଗୁରୁତର ହେବାରୁ ତାଙ୍କୁ ସୋମବାର ବାରିପଦାସ୍ଥିତ ମୁଖ୍ୟ ଡାକ୍ତରଖାନାରେ ନିଆଯାଉଥିଲା ତେବେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ବାରିପଦା ଡାକ୍ତରଖାନାରେ ତାଙ୍କୁ କାର୍ଯ୍ୟରତ ଡାକ୍ତର ମୃତ ଘୋଷଣା କରିବା ସହିତ ବେତନଡ଼ି ପୋଲିସକୁ ଖବର ଦେଇଥିଲେ ଏନେଇ ବେତନଡ଼ି ଥାନା ଏଏସ୍ଆଇ ଲକ୍ଷ୍ମଣ ହାସ୍ତା ଅଡ଼ଚାଳିଶ ନମ୍ବରରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବସାୟ କରାଇବା ସହିତ ମୃତଦେହ ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରିଛନ୍ତି ପରବର୍ତ୍ତୀ ଖବର କୃଷ୍ଣ ଚନ୍ଦ୍ରପୁର ଫାଣ୍ଡି ଅଧୀନ ଜଗନ୍ନାଥପୁର ଗ୍ରାମରେ ବିବାହିତା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁରେ ମାମଲା ରୁଜୁ କରି ସୋମବାର ଅପରାହ୍ନ ଚାରିଟାରେ ସବ୍ୟ ବ୍ୟବଚ୍ଛେଦ କରାଇଲା ବେତନଡ଼ି ପୋଲିସ ମୃତ ମହିଳା ଜଣକ ହେଉଛନ୍ତି ଜଗନ୍ନାଥପୁର ଗ୍ରାମର ଗୁରୁବା ସିଂଙ୍କ ସ୍ତ୍ରୀ ବାସନ୍ତୀ ସିଂ ବାସନ୍ତୀଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି ଏ ନେଇ ବାରିପଦା ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସୂଚନାକ୍ରମେ ବେତନି ଥାନା ଅଧୀନ କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧିକାରୀ ଏସ୍ଆଇ ସୁତାର କୁମାର ମହାନ୍ତ ଅଣଚାଶ ନମ୍ବରରେ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇବା ସହିତ ମୃତଦେହ ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରିଛନ୍ତି ପରବର୍ତ୍ତୀ ଖବର ପଲ୍ଲବୀ ପରିସରରେ କରଞ୍ଜିଆ ନାଟ୍ୟ ଉତ୍ସବ ଉଦ୍ଯାପିତ କରଞ୍ଜିଆର ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ପଲ୍ଲବୀ ପକ୍ଷରୁ ଅଷ୍ଟମ କରଞ୍ଜିଆ ନାଟ୍ୟ ମହୋତ୍ସବ ପଲ୍ଲବୀ ଅନୁଷ୍ଠାନ ପରିସରରେ ବିଳମ୍ବିତ ରାତି ପ୍ରାୟ ଏକ ଘଟିକା ସମୟରେ ଉଦ୍ଯାପିତ ହୋଇଯାଇଛି ଅନ୍ତିମ ଦିବସରେ ରଙ୍ଗମଞ୍ଚ ରାଉରକେଲା ନାଟ୍ୟ ସଂସ୍ଥା ପକ୍ଷରୁ ଡକ୍ଟର ପଞ୍ଚାନନ ପାତ୍ରଙ୍କ ରଚିତ କୈଳାସ ପାଣିଙ୍କ ନିର୍ଦ୍ଦେଶିତ ନାଟକ ଜୀବନ ଯେମିତି ପରିବେଷିତ ହୋଇଥିଲା ସଭାପତି ଭୁବନ ବିହାରୀ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ବିଧାୟିକା ତଥା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେବ୍ରମ୍ ଯୋଗଦେଇ କଳାକାରମାନଙ୍କୁ ସମ୍ବୋଧିତ କରିଥିଲେ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ପଲ୍ଲବୀ ଅନୁଷ୍ଠାନର ସମ୍ପାଦକ ସଞ୍ଜୟ ସାହୁଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ବୃନ୍ଦ ପରିଚାଳନାରେ ସହଯୋଗ କରିଥିଲେ ପରବର୍ତ୍ତୀ ଖବର ବର୍ତ୍ତନା ଗ୍ରାମରେ ଚଢ଼ାଉ କରି ଚରାବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ଘଟଣାରେ ଗିରଫ ଅଭିଯୁକ୍ତ ଚାଳକକୁ ସୋମବାର ଅପରାହ୍ନ ପାଞ୍ଚଟାରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ କର୍ ଚାଲାଣ କଲା ବଡ଼ସାଇ ପୋଲିସ ଗିରଫ ଅଭିଯୁକ୍ତ ଚରାବାଲି ବୋଝେଇ ଟ୍ରାକ୍ଟର ଚାଳକ ଜଣକ ହେଉଛନ୍ତି କୋଳିଆଣା ଗ୍ରାମର ସ୍ୱର୍ଗତ ମନୋରଞ୍ଜନ ମିନ୍ଧାଣୀର ପୁଅ ବୁଧିଆ ଅରଫ ରାଧା ବିନ୍ଧାଣୀ ଅଡ଼ି ଇଲେଭେନ୍ ଏଫ୍ ଫାଇଭ୍ ସିକ୍ସ ଥ୍ରୀ ସିକ୍ସ ନମ୍ବରବିଷ୍ଟ ଟ୍ରାକ୍ଟର ଯୋଗେ ଚରାବାରୀ ଚାଲାଣ ହେଉଥିବାର ଖବର ପାଇ ବଡ଼ସାଇ ପୋଲିସ ଟିମ୍ ବର୍ତ୍ତନା ଗ୍ରାମରେ ଚଢ଼ାଉ କରିଥିଲା ଏବଂ ବାଲି ବୋଝାଇ ଟ୍ରାକ୍ଟରକୁ କାବୁ କରି ନେଇଥିଲା ପୋଲିସ ଏନେଇ ପୋଲିସ ଦୁଇଶହ ଚଉରାନବେ ନମ୍ବରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଚାଳକ ରାଧା ଅରବ ବୁଧିଆର ସ୍ୱାସ୍ଥ୍ୟ ପରୀକ୍ଷା ପରେ ସୋମବାର ଅପରାହ୍ନରେ ବେତନଡ଼ି ଏମ୍ଏଫ୍ସି କୋର୍ଟକୁ ଚାଲାଣ କରିଥିବାର ସୂଚନା ମିଳିଛି ପରବର୍ତ୍ତୀ ଖବର ବାଙ୍ଗ୍ରୀପସି ସ୍ଥିତ ଦ୍ୱାରଶେଣୀ ଘାଟି ରାସ୍ତାର ପ୍ରଶସ୍ତିକରଣ ସମ୍ପର୍କରେ ଦିଲ୍ଲୀରେ ଅଧିକାରୀଙ୍କ ସହିତ ଆଲୋଚନା କଲେ ସାଂସଦ ନବଚରଣ ମାଝୀ ଜାତୀୟ ରାଜପଥ ବିଭାଗର ଚେୟାରମ୍ୟାନ୍ ଶ୍ରୀ ସନ୍ତୋଷ କୁମାର ଯାଦବ ଏବଂ ବରିଷ୍ଠ ଅଧିକାରୀ ହରିଶ ଶର୍ମାଙ୍କୁ ଥିବା ଏକଘଟିକା ସମୟରେ ଦିଲ୍ଲୀରେ ଭେଟିଲେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଶ୍ରୀ ମାଝୀ ଏହି ଅଧିକାରୀଙ୍କୁ ଭେଟି ବାଙ୍ଗ୍ରିପସ୍ଥିତ ଘାଟି ରାସ୍ତାର ଆଠ ଦଶମିକ ଆଠ ଆଠ କିଲୋମିଟର ଚାରିଲାନ୍ ଟେଣ୍ଡର ପ୍ରକ୍ରିୟାକୁ ଯଥାଶୀଘ୍ର ତ୍ୱରାନ୍ୱିତ କରିବା ନେଇ ଆଲୋଚନା କରିଥିଲେ ପରବର୍ତ୍ତୀ ଖବର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ମୟୂରଭଞ୍ଜ ଜିଲ୍ଲାରେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇନାହିଁ ସେଥିପାଇଁ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ଗୃହ ନିର୍ମାଣ ନଗର ଉନ୍ନୟନ ତଥା ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସିମିଳପାଳ ପାଦେଶ୍ୱରରେ ଥିବା ପର୍ଯ୍ୟଟନସ୍ଥଳୀ ସୀତାକୁଣ୍ଡ ପରିଦର୍ଶନ ଅବସରରେ ସେ କହିଛନ୍ତି ଯେ ସୀତାକୁଣ୍ଡ ସମେତ ଜିଲ୍ଲାର ସମସ୍ତ ପର୍ଯ୍ୟଟନର ବିକାଶ କରାଯିବ ମୟୂରଭଞ୍ଜ ଜିଲ୍ଲାରେ ସୀତାକୁଣ୍ଡ ଦେବକୁଣ୍ଡ ଭୀମକୁଣ୍ଡ ସମ୍ମୁଖ ଆଦି ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳମାନ ରହିଛି ପ୍ରକୃତି ସହ ଜଙ୍ଗଲକୁ ସୁରକ୍ଷା ଦେଇ ପର୍ଯ୍ୟଟନ ସ୍ଥଳର ବିକାଶ ହେଲେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ସ୍ୱାଭାବିକ ଭାବେ ବିକାଶ ହୋଇପାରିବ ବୋଲି ସାଧାରଣ ଲୋକଙ୍କ ଜୀବନ ଜୀବିକା ପାଇଁ ରୋଜଗାର ପନ୍ଥା ଉନ୍ମୁକ୍ତ ହେବା ସହିତ ସ୍ଥାନୀୟ ଅଞ୍ଚଳର ବିକାଶ ମଧ୍ୟ ସମ୍ଭବ ହେବ ବୋଲି ମନ୍ତ୍ରୀ ଦୃଢ଼ୋକ୍ତି କରିଛନ୍ତି ଜିଲ୍ଲାରେ ପର୍ଯ୍ୟଟନର ବିକାଶ ପାଇଁ ମହଜୁଦ ଥିବା ଅଢ଼େଇ କୋଟି ଟଙ୍କାରୁ ତୁରନ୍ତ ସୀତାକୋଣ ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ କରାଯିବ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ଥାନୀୟ ଲୋକଙ୍କର ବିକାଶ କାର୍ଯ୍ୟରେ ସାମିଲ କରାଯିବ ଏଥିପାଇଁ ରୂପରେଖ ପ୍ରସ୍ତୁତ କରାଯାଇଛି ଆଗାମୀ ଦୁଇ ମାସ ମଧ୍ୟରେ କାର୍ଯ୍ୟସୂଚୀ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦ୍ର ସରକାରଙ୍କର ଅନୁଦାନ ଓ ସହ ସହଯୋଗରେ ସୀତାକୁଣ୍ଡର ଅନ୍ୟାନ୍ୟ ବିକାଶ ପାଇଁ କାର୍ଯ୍ୟ କରାଯିବ ବୋଲି ମନ୍ତ୍ରୀ ଦର୍ଶାଇଥିଲେ ପରବର୍ତ୍ତୀ ଖବର ମରଡ଼ା ଥାନା ପାଟପୁର ଗ୍ରାମରେ ଚରାଦେଶୀ ମଦ ବିକ୍ରି ଚାଲିଥିବା ପୁଲିସ୍ ଖବର ପାଇ ରବିବାର ଚଢ଼ାଉ କରିଥିଲା ଥାନା ଏଏସ୍ଆଇ ନିବେଦିତା ନାୟକ ଏଏସ୍ଆଇ ଦୀନବନ୍ଧୁ ଦେହୁରୀ ସଦଳ ବେଳେ ଚଢ଼ାଉ କରି ବୃହସ୍ପତି ଦାସଙ୍କୁ ଗିରଫ କରି ଦଶ ଲିଟର ଚୋରାଦେଶୀ ମଦ ଜବତ କରିଥିଲେ ସେହିପରି ଛଅ ଲିଟର ମଦ ଜବତ କରି ସୁବର୍ଣ୍ଣ ରାଉଳଙ୍କୁ ଗିରଫ କରିଥିଲେ ଏ ନେଇ ଦୁଇଟି ମାମଲା ଥାନାରେ ରୁଜୁ ହୋଇଥିବାର ଜଣାପଡ଼ିଛି ତେବେ ଚୋରା ମଦ ବହୁଳ ଭାବରେ ବିଭିନ୍ନ ଗ୍ରାମରେ ବିକ୍ରି ଚାଲିଥିବା ବେଳେ ଅବକାରୀ ବିଭାଗ ଶୋଇପଡ଼ିଥିବା ଜନ ଅସନ୍ତୋଷର କାରଣ ରହିଛି ପରବର୍ତ୍ତୀ ଖବର ରାଇରମ୍ପୁର ଯଶପୁର ଦୁଇଶହ କୋଡ଼ିଏ ନମ୍ବର ଜାତୀୟ ରାଜପଥ ରାଇରମ୍ପୁର ଟାଉନ ଥାନା ଅନ୍ତର୍ଗତ ରାଣୀଭଞ୍ଜ ଜଳାଶୟ ନିକଟରେ ଏକ ଦ୍ରୁତଗାମୀ କାର୍ ଭାରସାମ୍ୟ ହରାଇ ତିରିଶ ଫୁଟ୍ ତଳକୁ ଖସି ଅଲଟି ପଡ଼ିଥିଲା ପ୍ରାପ୍ତ ସୂଚନା ଅନୁସାରେ ଖେରଣା ଗ୍ରାମର ଏକ ଦମ୍ପତି କାର୍ ଯୋଗେ କୁସ୍ମି ବ୍ଲକ ଅନ୍ତର୍ଗତ ସାଙ୍ଗର ୱାଗନର କାର୍ ଯୋଗେ ରାଇରଙ୍ଗପୁର ନିକଟ ଡେଙ୍ଗାଳବେଡ଼ା ଶ୍ୱଶୁରଘର ଗାଁକୁ ଯିବା ବେଳେ ଏହି ଅଘଟଣ ଘଟିଥିଲା କାଳୀପୂଜା ଅବସରରେ ବାନ୍ଦଣା ପର୍ବରେ ଯୋଗ ଦେବାକୁ ଅପରାହ୍ନରେ ଆସୁଥିବା ବେଳେ ରାଣୀବଞ୍ଜ ପାଖରେ ଏକ ବାଇକ୍ ଚାଳକକୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ କାର୍ଟି ରାସ୍ତା ତଳକୁ ଖସି ଅଲଟି ପଡ଼ିଥିଲା କାର୍ର ଦ୍ୱାର ଖୋଲିଯିବାରୁ ମହିଳା ଜଣକ ଛିଟିକି ଘାସ ଉପରେ ପଡ଼ିଥିଲେ ସ୍ୱାମୀ ଜଣକ ବେଲ୍ଟ ଥିବାରୁ ମୁଣ୍ଡ ଏବଂ ଗୋଡ଼ରେ ଆଘାତ ଲାଗିଛି ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନା ପଠାଇଥିଲେ ଗାଡ଼ି ଚାଳକ ବାପି ମାହାନ୍ତ ଏବଂ ଦୀପ୍ତିରେଖା ମହାନ୍ତ ବିପଦମୁକ୍ତ ଥିବା ଜଣାପଡ଼ିଛି ପରବର୍ତ୍ତୀ ଖବର ମହୁଲିଆ ଥାନା ଅନ୍ତର୍ଗତ ତେପନ ନମ୍ବର ଜାତୀୟ ରାଜପଥ ଠାକୁରମୁଣ୍ଡା ଆନନ୍ଦପୁରର ଘୁଳୁଘୁଳିଆ ହନୁମାନ ମନ୍ଦିର ନିକଟରେ ସୋମବାର ସନ୍ଧ୍ୟାରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାର ତିନି ଜଣ ଗୁରୁତର ଆହତ ହୋଇଥିବାର ଜଣାପଡ଼ିଛି ଘଟଣାରୁ ମହୁଲିଆ ଥାନା ପୁଲିସ୍ ଗାଡ଼ି ଏବଂ ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ମିଳିଥିବା ସୂଚନା ଅନୁଯାୟୀ ଆନନ୍ଦପୁର ଥାନା ଭରପୁର ନିକଟ ରରୁଆଁ ଗ୍ରାମର ଯଦମଳି ମୁର୍ମୁ ବାଇଶ ବର୍ଷ ଏବଂ ଶାଳିଆ ମେଣ୍ଢା ଗାଁର ସାଉନା ମାରାଣ୍ଡି ପଚିଶ ବର୍ଷ ମହୁଲିଆ ସାପ୍ତାହିକ ହାଟକୁ ଆସି ଏକ ବାଇକ୍ ଯୋଗେ ଗାଁକୁ ସନ୍ଧ୍ୟା ପ୍ରାୟ ଛଅଟା ସମୟରେ ଫେରୁଥିଲେ ବିପରୀତ ଦିଗରୁ ମହୁଲିହା ଅଫିସ୍ ସାହିର ଯଜ୍ଞ ମାହାନ୍ତ ଏବଂ ଗୌଡ଼ା ବହାଳିର ବଳରାମ ମାହାନ୍ତ ପଇଁତିରିଶ ବର୍ଷ ଏକ ବାଇକ୍ ଯୋଗେ ମହୁଲିଆ ଆସୁଥିବା ବେଳେ ଘୁଳୁଘୁଳିଆ ହନୁମାନ ଛକ ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା ଦୁର୍ଘଟଣାରେ ଯଜ୍ଞଦ ମାହାନ୍ତ ଗୁରୁତର ହୋଇଥିବାରୁ ତାଙ୍କୁ ପରିବାର ଲୋକମାନେ ଘଷିପୁରା ଡାକ୍ତରଖାନା ନେଇଛନ୍ତି